ନମସ୍କାର, ମୁଁ ସ୍ୱପ୍ନାଞ୍ଜଳି ମିଶ୍ର। ପ୍ରଥମେ ଆପଣମାନଙ୍କୁ ମୋର ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। ଆପଣମାନେ ଆଶା କରୁଛି ଆଜି ଦୀପାବଳିଟି ଖୁବ୍ ଭଲ ରୂପେ ପାଳନ କରୁଥିବେ। ଏହି ଦୀପାବଳି ଅବସରରେ ମୁଁ ମୋର ଦ୍ୱିତୀୟ କବିତାଟିକୁ ଆପଣମାନଙ୍କ ପାଖରେ କହିବାକୁ ଯାଉଛି। ଆପଣମାନଙ୍କୁ ଏହା କିପରି ଲାଗିଲା, ଆପଣ ମୋତେ କମେଣ୍ଟ କରି ଜଣାଇବେ। ମୋ କବିତାର ନାମ ହେଉଛି ଆତ୍ମାଦୀପ। ଦୀପର ପର୍ବ ଏ ଜଳେ ତ ଦୀପାଳି, ଅମା ଅନ୍ଧକାର ଭବୁ ଦୂର କରି। ନିଜେ ଜଳି ଦିଏ ଅନ୍ୟକୁ ଆଲୋକ, ତିଳେ ହେଁ ନଥାଏ ତା ମନେ ସନ୍ତାପ। ଯେତେ ବାଧାବିଘ୍ନ, ଯେତେ ବିଡ଼ମ୍ବନା, ଯାହା ଆସୁ ତାର ସମୀପେ, ଆଶାର ଆଲୋକ ଧରି ସେ ହସ୍ତେ, ଜଳେ ସେ ତମସା ଦୂର ନିମନ୍ତେ। ଦୀପଟିଏ ହୋଇ ଶିଖାଏ ଆମକୁ ଧୈର୍ଯ୍ୟ, ଶାନ୍ତି, ସହନଶୀଳତା। ଆତ୍ମାର ଦୀପକୁ ଜାଳି ଆମେ ଆଜି ଅଶାନ୍ତ ମନ ଯାମିନୀରେ ଢାଳିଦେବା ଉଜ୍ଜ୍ୱଳତା। ଆଲୋକର ପର୍ବ ପୁଣ୍ୟ ଦୀପାବଳି, ମନେ ଆଲୋକର ଜ୍ଞାନଦୀପ ଜାଳି, ଅନ୍ଧାର ଅଜ୍ଞାନ ଦୂର କରି ଆଜି ସଭିଙ୍କ ମନରେ ଦିଏ ଶାନ୍ତି ଭରି। ପିତୃପୁରୁଷଙ୍କ ଆଶୀର୍ବାଦ ପାଇଁ ତାଙ୍କରି ଉଦ୍ଦେଶ୍ୟେ ଦୀପଦାନ କରି, ପ୍ରାର୍ଥନା କରିବା ତାଙ୍କ ଆଶିଷରେ ଆମ ଜୀବନୁ ଯାଉ ଘୋର ଅମାବାସ୍ୟା ଟଳି। ରଙ୍ଗ ବେରଙ୍ଗର ରଙ୍ଗୁଲି ଦୀପାଳି, ଭାରି ଶୋଭା ମଣ୍ଡିତା ମା ମହାକାଳୀ। ତାଙ୍କରି ଦୟାରେ ହସି ଉଠୁ ଏ ମହୀ, ଦୟା କ୍ଷମା ସୁବିଚାର ମନେ ଦିଅନ୍ତୁ ଭରି। ଧନ୍ୟବାଦ, ଆପଣମାନେ ମୋ କବିତାଟିକୁ ଶୁଣିଥିବାରୁ। ଯଦି ଆପଣମାନଙ୍କୁ ମୋ କବିତାଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ ଏବଂ ଲାଇକ୍ କରିବେ। ଧନ୍ୟବାଦ, ନମସ୍କାର।